ନମସ୍କାର ବନ୍ଧୁଗଣ, ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଆଜି ହେଉଛି ମେ ମାସ 2 ତାରିଖ, 2024 ମସିହା, ବସନ୍ତ ଋତୁ, ମେଷ 19 ଦିନ, ବୈଶାଖ 18 ଦିନ, କୃଷ୍ଣପକ୍ଷ, ଗୁରୁବାର। ଆଜି ହେଉଛି ନବମୀ, ରାତ୍ର 1 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦଶମୀ ଆରମ୍ଭ। ଆଜିର ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 9 ମିନିଟ୍, ଚନ୍ଦ୍ରୋଦୟ ରାତ୍ର 1 ଘଟିକା 39 ମିନିଟ୍, ଚନ୍ଦ୍ରାସ୍ତ ଦିବା 12 ଘଟିକା 22 ମିନିଟ୍। ଆଜି ହେଉଛି ଧନିଷ୍ଠା ନକ୍ଷତ୍ର, ରାତ୍ର 1 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଶତଭିଷା ନକ୍ଷତ୍ର ଆରମ୍ଭ। ଆଜି ହେଉଛି ଶୁକ୍ଳ ଯୋଗ, ସନ୍ଧ୍ୟା 5 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ରହ୍ମଯୋଗ ଆରମ୍ଭ। ଆଜିର ଦିନରେ ଘାତ ବାର ହେଉଛି ତୁଳା ରାଶି, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଦିବା 2 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମିଥୁନ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଘାତ ତିଥି ରାଶିଗୁଡ଼ିକ ହେଲେ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ରାତ୍ର 1 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି। ଘାତ ନକ୍ଷତ୍ର ନାସ୍ତି ରାତ୍ର 1 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର। ଆଜି ଭୂମିକର୍ଷଣ ଓ ତୃଣ କାଷ୍ଠାଦି ଛେଦନ ନିଷେଧ। ଆଜି ଆପଣମାନେ ଗୃହାରମ୍ଭ ଓ ବାଣିଜ୍ୟକରଣ ଭଳି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ବ୍ରହ୍ମ ମୁହୂର୍ତ୍ତ ହେଉଛି ରାତ୍ର 3 ଘଟିକା 39 ମିନିଟ୍ରୁ ପ୍ରାତଃ 4 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ତିଥି ବାର ଶୁଭ ମୁହୂର୍ତ୍ତ ବିଷୟରେ। ତେବେ ଏବେ ଆସନ୍ତୁ ଜାଣି ରଖିବା 12 ଗୋଟି ରାଶିମାନଙ୍କ ବିଷୟରେ। ପ୍ରଥମେ ଜାଣି ରଖିବା ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଚନ୍ଦ୍ର ଧନିଷ୍ଠା ନକ୍ଷତ୍ରସ୍ଥ ଯୋଗୁଁ ପାରିବାରିକ ସମସ୍ୟା ଲାଗି ରହିବ। ପରିବହନରେ ଝଗଡ଼ା ଓ କର୍ମ କ୍ଷେତ୍ରରେ ବିବାଦର ଆଶଙ୍କା ମଧ୍ୟ ରହିଅଛି। ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉଦ୍ରେକ ହେବ, ଯାହାକି ଅନର୍ଥ ସୃଷ୍ଟି କରିପାରେ। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇ କାର୍ଯ୍ୟ ହାସଲ କରିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ତେବେ ଆଜିର ଦିନଟି ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ କିମ୍ବା ଆଲୋଚନା କାଳରେ ନିଜର ଅକାଟ୍ୟ ଯୁକ୍ତି ବଳରେ ସମାଧାନ କରିବେ। ଶୁକ୍ର ଅଶ୍ୱିନୀ ନକ୍ଷତ୍ରସ୍ଥ ହେତୁ ଆଜିର ଯାତ୍ରାରେ ଅଭିଳଷିତ ଫଳ ପାଇବେ, କିନ୍ତୁ ସକାଳୁ ମନଟା ବିଗିଡ଼ି ଯାଇପାରେ। ଆର୍ଥିକ ପରିସ୍ଥିତିର ଦୁରବସ୍ଥା ଯୋଗୁଁ ଆବଶ୍ୟକୀୟ ଉପକରଣ କ୍ରୟ କରିବା ସକାଶେ ବ୍ୟସ୍ତ ମଧ୍ୟ ବଢ଼ିଯିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ତେବେ ଆଜିର ଦିନରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ବ୍ୟସ୍ତତା କାରଣରୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହି କାମ କରିବା ଭଲ। ବଧୁରେବତୀ ନକ୍ଷତ୍ରରେ ଥିବାରୁ ଆର୍ଥିକ ଉନ୍ନତି ସହ କର୍ମକ୍ଷେତ୍ରରେ ଉତ୍ସାହ ମଧ୍ୟ ବଢ଼ିବ। ଗୃହ, ଭୂମି ଆଦି ସମସ୍ୟାର ସମାଧାନ ହୋଇଯିବ। ଶିଳ୍ପ, ବାଣିଜ୍ୟ ଓ ରାଜନୈତିକ କ୍ଷେତ୍ରରେ ନିଜର ପ୍ରତିଦ୍ୱନ୍ଦ୍ୱୀ ସହ ଟକ୍କର ଦେଇ ଚାଲିବାକୁ ମଧ୍ୟ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ତେବେ ଆଜିର ଦିନରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱଗୃହକୁ ଚତୁର୍ଦ୍ଧାଧିପ ଦେଖୁଥିବାରୁ ଆଜିର ଜୀବନଚର୍ଯ୍ୟାରେ ବିଶେଷ କିଛି ଅସୁବିଧା ହେବନି, କିନ୍ତୁ ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ। ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଉପସ୍ଥିତ ବୁଦ୍ଧି ଯୋଗୁଁ ବିପଦମୁକ୍ତ ହେବାର ସୂଚନା ମଧ୍ୟ ରହିଛି। ଗତକାଲିର ଯୋଜନା ବଦଳାଇବା ପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ତେବେ ଆଜିର ଦିନରେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଦ୍ୱିଜା ନକ୍ଷତ୍ରସ୍ଥ ରବିଙ୍କ ସହ ଶୁକ୍ରଙ୍କ ଏକତ୍ରାବସ୍ଥାନ ଜନିତ ସଫଳତା ନିଶ୍ଚିନ୍ତ। ଯେତେ ପ୍ରକାରର ଯୋଜନା କଲେ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଅଭିଯୋଗ ଆସିପାରେ। ଆଜି ଅକୁହା କଥାକୁ ବନ୍ଧୁଙ୍କ ଆଗରେ ବଖାଣି ବସି ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବାରେ ଅବହେଳା ମଧ୍ୟ କରିପାରନ୍ତି। ତା ସହିତ ବନ୍ଧୁଙ୍କ ପରାମର୍ଶକୁ ଗ୍ରହଣ କରିବାକୁ ବାଧ୍ୟ ମଧ୍ୟ ହେବେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବିଷୟରେ। ତେବେ ଆଜିର ଦିନରେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ବୃହସ୍ପତି କୃତିକା ନକ୍ଷତ୍ରରେ ଥିବାରୁ ପାରିବାରିକ କ୍ଷେତ୍ରରେ ବିଭିନ୍ନ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଆକସ୍ମିକ ଦୂରଯାତ୍ରାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରାରେ ବିଳମ୍ବ ମଧ୍ୟ ଘଟିପାରେ। କର୍ମ କ୍ଷେତ୍ରରେ ଦୁଃସାହସିକ ପଦଯାତ୍ରା ସମୟରେ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ଧର୍ମାନୁଷ୍ଠାନ କିମ୍ବା ସାଙ୍ଗଠନିକ କାର୍ଯ୍ୟ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବିଷୟରେ। ତେବେ ଆଜିର ଦିନଟି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଶନି ସହ ଚନ୍ଦ୍ରଙ୍କ ସଂଯୋଗରୁ ପ୍ରତ୍ୟେକ କ୍ଷେତ୍ରରେ କାମ ବହୁ ଡେରିରେ ହେଉଥିବାରୁ ମନଟା ଭଲ ଲାଗିବ ନାହିଁ। ଖଳ ଲୋକମାନଙ୍କ କଥାକୁ ବିଶ୍ୱାସ କରି ବିଶ୍ୱସ୍ତ କର୍ମଚାରୀଟିର ମନୋଭାବ ବଦଳି ଯାଇପାରେ। ସଭାରେ ଗୁରୁଜନମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବା ସହ ଅର୍ଥ ଲାଭରୁ ଖୁସି ମଧ୍ୟ ରହିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ତେବେ ଆଜିର ଦିନରେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଚତୁର୍ଥ ଭାବ ସହ କୋଣ ସ୍ଥାନର ଗ୍ରହ ବୈଗୁଣ ଯୋଗୁଁ ମନ ବିଚଳିତ ରହିବ। ମାତ୍ର ପ୍ରଶାସନ, ରାଜନୀତି, ଯାତ୍ରା ଓ କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇବେ। କର୍ମକ୍ଷେତ୍ର ଓ ଆନୁଷ୍ଠାନିକ କ୍ଷେତ୍ରରେ ଅଜଣା ଅଶୁଣା ବ୍ୟକ୍ତି ପ୍ରତି ସତର୍କ ରୁହନ୍ତୁ। ବିବାଦୀୟ ପରିସ୍ଥିତିରେ ବନ୍ଧୁଙ୍କ ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶି ବିଷୟରେ। ତେବେ ଆଜିର ଦିନରେ ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ଅଷ୍ଟମାଧିପ ଯୁକ୍ତ ଧନାଧିପ ଯୋଗୁଁ ବିଭିନ୍ନ ସମସ୍ୟା ସାଙ୍ଗକୁ ଖର୍ଚ୍ଚ ବଢ଼ିଯିବା କାରଣରୁ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଅତି ନିଜର ଲୋକଟି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ପ୍ରତାରିତ କରିପାରେ। ଘର କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ହେଲା ଭଳି କାମ ମଧ୍ୟ କରିପାରନ୍ତି। ତା ସହିତ ପରିବହନରେ ସମସ୍ୟାକୁ ଚତୁରତାର ସହ ସମାଧାନ କରିବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ତେବେ ଆଜିର ଦିନରେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଙ୍କ ପ୍ରଭାବରେ ଅଯଥା କଳହରୁ ଦୂରେଇ ରୁହନ୍ତୁ, ନତୁବା ଅତି ଭଲ ସମ୍ପର୍କ ଥିବା ବନ୍ଧୁଟି ଭୁଲ ବୁଝିବେ ଆପଣଙ୍କୁ। ମୂଲ୍ୟବାନ ଜିନିଷ କିଣିବା କାରଣରୁ ଆର୍ଥିକ ଅନଟନର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଉଚ୍ଚ ବର୍ଗଙ୍କ ସହାୟତା ଲାଭ କରି କର୍ମ କ୍ଷେତ୍ରରେ ସ୍ଥିରତା ଫେରି ପାଇବେ। ନିଜ କୃତ କର୍ମର ପରିଣାମ ସ୍ୱରୂପ ଲୋକଙ୍କ ଉପରୁ ଆସ୍ଥା ହରାଇ ପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। ତେବେ ଆଜିର ଦିନରେ ରାହୁ ଜନିତ କୌଶଳ ପ୍ରୟୋଗ କରି ଆଜିର କର୍ମକ୍ଷେତ୍ର, ପରିବାର, ଯାନବାହନ, ବନ୍ଧୁ ସମ୍ପର୍କକୁ ଦୃଢ଼ୀଭୂତ କରିବେ। ଅନ୍ୟମାନଙ୍କ ସକାଶେ ଭଲ କରିବାକୁ ଯାଇ ବିନା କାରଣରେ କଳହକୁ ନିୟନ୍ତ୍ରଣ କରିପାରନ୍ତି। ହଠାତ୍ ଯାତ୍ରା କୌଣସି ସ୍ଥାନକୁ ଯିବାକୁ ମନସ୍ଥ କରି ବାଟରୁ ଫେରି ଆସିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶି ବିଷୟରେ। ତେବେ ଆଜିର ଦିନରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ରବି ସହ ଶୁକ୍ରଙ୍କ ସଂଯୋଗ ଜନିତ ବନ୍ଧୁଙ୍କ ସହ ବିବାଦ ବଢ଼ିପାରେ। କର୍ମକ୍ଷେତ୍ରରେ ଅଧସ୍ତନ କର୍ମଚାରୀଙ୍କୁ ଅସହ୍ୟ କଟୁ କଥା ପ୍ରୟୋଗ କରି ଅପମାନିତ ହୋଇପାରନ୍ତି। ଭଲ ସମ୍ପର୍କ ନଥିବା ବ୍ୟକ୍ତିମାନେ ଖାଲରେ ପକାଇବାକୁ ଚେଷ୍ଟା କଲେ ମଧ୍ୟ ସଫଳ ହେବେ ନାହିଁ। ସ୍ୱାସ୍ଥ୍ୟ ଖରାପ ହୋଇଥିବାରୁ ଅର୍ଥର ବ୍ୟବସ୍ଥା କରିବା ସକାଶେ ବନ୍ଧୁଙ୍କ ସହ ଆଲୋଚନା ମଧ୍ୟ କରିପାରନ୍ତି। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ଗୁରୁବାର ମେ ମାସ 2 ତାରିଖ 2024 ମସିହାର ରାଶିଫଳ ବିଷୟରେ। ଯଦି ଆପଣମାନେ ଏହିପରିକା ଦୈନନ୍ଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି କ୍ଷଣି ହିଁ ଆମର ଏହି କୃଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ।